हाय नमस्कार मु आपण मानकर राकेश आम आज आसचु पहाड़ चढ़ी आर भिडियो तुमको देखी पहाड़ आज पूरा टोटाल पहाड़ देखेबी देखु पहाड़ देखो आम एना कौ गुंफा पटे गोटे गली की जीवु चल यही गुंफा पटे आम गली की जीवु देखिए आपण मानक देखे आम पापुन दलई गली की जीवे ଏଟା କହି ନଉଛୁ ଚାଲ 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 ମୁଁ ଯାଉଛି ସବା ଲାଷ୍ଟ ମୁଁ ଯିବି ରେ ଆସୁନ ଯିବା ହଁ ଆସେ ଭାଇ ମତେ ଧର ରେ ଆସ ରେ ବୋଲି ଭାଇ ଆସ ଜଲ୍ଦି ଜଲ୍ଦି ଆସ देखो ये पिलाटी फल अच्छे मेर शुभम देखो ये की फल भी खाती तो विष फल रे देखो आम आसचु पूरा सबा पूर्व देखो आम केमिया रास्ता पटे आम जाऊँ आम पहाड़ रे केते कौन अच्छे आपण मैंने आसिक बुली पारि देखु कौ भाया जगह आम आसिक पहुंची जाइछु देखो आम केते तले अच्छे देखो ये खातिरिया अति खातिरिया मरब एकाथे जीव ई तलू को मुझे मु बचीमी ना मरमी कि जीवन बहुत सारी पथर मली देखो आमर केमती आसिक पहुंची जाइछु को गली कंदी देखो ये गुंफार आम भोजी करूँ चल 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 फाइनाली आम आसिक आम जो भोजी करूँ से पहुंची गलु आम ऊपर पहुँचबार अच्छी से यहीपटे आम यहीपटे जीवु से ऊपर जाइए पहुँचबू यही कोलीटा देखु से कोलीटा ना दीदी आपण मैंने जाते कमेंट करेंगे देखो आमर देखो मुन्ना इरा की कोली के जानी कमेंट करेंगे आपण मैंने जब जानते कमेंट करेंगे ऊपर पहुंचार अच्छे चलते देखिए देखो सी ऊपर जाइए ऊपर मुझी से उठे ना से ऊपर को जा से जाइए ऊपर चलो देखु आम ये ऊपर को जीवु ये ऊपर एटा मेन पहाड़ नुह सेटा ऊपर मेन पहाड़ से पट पट को आम जबार अच्छे भी देखु ये कमी चढ़ी जाऊँ देखु मुझे चढ़ी जाऊँ जीव बोली आम ऊपर को जीवु देखिए देखो ये झगड़ा लगी झगड़ा कहीं लगुच देखो टुनिया आमर ये कोलीटा आनते आपण मैंने कहे यहाँ कमेंट करके कौ कोली तुम कंपाउंडर कोली देखी ना आगे चलो चलो सी गले आम ए जीवु से ऊपर को आम से ऊपर फाइनाली पहुंचार अच्छे चलते आसबू आम ये रिल्स बनवाई आउ टिके बेलू हेटू आगे ऊपर आसिले देखु केते तला आम जीव यहीपट धर धर मु जाए नेउआ गछटी अच्छी किए गोटे लगे बोधे देखु नेउआ गछ देखु ये कमी होती मो मोबाइल देखो टुनिया आमर ये आसिक ठिया पड़ते पोस्ट दे दी मुझे यही कर चलिकी एपटे गोटे फांक अच्छी देखो आम पहाड़ सेठी आमर फाइनाली पहुंचार अच्छी हाँ जीवा बटे जीवा
ପାଗଳ ଭଳିଆ ବୁଲୁଛି ତାର। ଉଠୁନ ମୁଁ ଯିବି ସେଇ ଉପରକୁ। ଉଠୁ ଉଠୁ ପୁରା ଏତେ ଉପରକୁ ଆମେ ଆଇଛେ। ଦେଖନ୍ତୁ କେମିତି ପାହାଡ ଆମେ ଚଢୁଛୁ। ଭାଇ ମତେ ନେଇକି ଯା। ସେ ତାର ଏଠି ଶୋଇବା ଜାଗା ହେଇଗଲାଣି। ଆମର ପାପୁନି ଶୋଇଲେଣି ସେଠି ବସିକି ବିଶ୍ରାମ କରୁଛନ୍ତି। ଦେଖନ୍ତୁ ଆମେ ଭାଇ ମୁଁ ମରିବି ଯଦି। ଦେଖନ୍ତୁ କେତେ ଉପରେ ଆମେ ହେଟି ଥିଲୁ ପଳେଇ ଆସିଥିଲୁ ଏଠିକି। ଏଇନା ଯାଇକି ହେଟି ମରିଗଲି। ଟୁନିଆ କୁଆଡେ ଗଲା? ସେ ଯାଇକି ଆମର ହେଠି ବସି ପଡିଛନ୍ତି। ସବୁ ଏଠି ବିଶ୍ରାମ ଟିକେ ନେଇଗଲେ। ହନୁ ଚଢିଛୁ ଏଇଠି ଦେଖନ୍ତୁ। ଦେଇଦେଲାଣି ମାଙ୍କଡ ପାଇଁ। ଆମେ ମାଙ୍କଡ ପାଇଁ ଏତେ ଡରୁକୁରା ହବୁନୁ। ମାଙ୍କଡକୁ କଣ ଡରୁଛୁ? ଆରେ ମୁଁ ପା ଗୋଟେ ମାଙ୍କଡ ଡରୁଛୁ? ଦେଖନ୍ତୁ କୁଣ୍ଡୁ କେମିତି ହଉଛି। କୁଣ୍ଡୁ ନୁହଁ ତ ପାପୁନି। ଏଇ ଗଳିଟା କି ଗଳି ଟିକେ ଦେଖିଦବା। ଉଡେ ମୁଁ କେମିତି ଜଗାର ଅଛି ଜାଣିଛୁ? ଦେଖନ୍ତୁ ମୁଁ କାଠ ଚୋର ପାହାଡ ପଳେଇ ଆସିଛୁ। ଇଏ ପୁରା ହାଲିଆ ହେଇଗଲାଣି କାଠ ଇଏ କରିକି। ଇଏ ବା କାଠର ଗୁରୁ। ଇଏ ଗୋଟେ ମାଙ୍କଡ ପାତି ମାଙ୍କଡ। ଶୋଇଲାଣି ତାର। ନା ସେଇ ଗୁମ୍ଫା ପାଇଁ ଯାଇଥିଲି ଦେଖୁଛୁ ଇଏ ହେଲା। କିନ୍ତୁ ବଢିଆ ଇଏ ହେଇଛି ଫୁଲ ହେଇଛି। କୁଣ୍ଡୁ ମନ ପୁରା ଦୁଃଖ ହେଇଗଲା କାହିଁକି ନା ମୋର ଗୋଟେ ଦୁର୍ଘଟଣା ଘଟିଗଲା। କହିଦିଅନ୍ତୁ ଟିକେ କହିଦିଅନ୍ତୁ। ମୋର ଜୋତାଟା ଛିଣ୍ଡି ଗଲା। ନା ବୁଲୁଆର ଛାତ କନା ଛୁଆଟେ ଅଛି ଧଳା କଲର। ଦେଖା ହଉଛି ନା ଯିବନି। ହେଇଟା ଏଇ ଡ୍ରମ୍ ପାଖରେ। ତମ କାଠ ଇଏ ସଇଲା ଚାଲ। ପୁରା ପାହାଡ ଉପରକୁ ପଳେଇ ଆସିଲୁ। ହଁ ଯିବାନି ପାହାଡ। ଦେଖନ୍ତୁ ପୁରା ପାହାଡଟା ଦେଖେଇଦେଲି। ପୁରା ପାହାଡ ସଭା ଉପରକୁ ଆମେ ପଳେଇ ଆସିଛୁ। ଚାଲ ତୁ କାହିଁରା ସଫା କରୁଛୁ? ଆଉ ତୁ ଚାଲେ ଟିକେ ଆସ ବୁଲି। ତୁ ଆସ ବୁଲି ଆସିଛୁ ନା କୁଆଡେ ଆସିବି? ଭାଇ କେମିତି ଜାଗାକୁ ସେ ଯାଇଛନ୍ତି ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖନ୍ତୁ ଆମେ ଫାଇନାଲି ପଳେଇ ଆସିଲୁ ଗୁମ୍ଫା ଏକର ପଟେ। ଦେଖିପାରୁଥିବ କେମିତି ଜାଗା ଆମେ ଆସିଛୁ। ଖତରନାକ ଜାଗା। ଆବେ ମତେ ଏମିତି ତମେ ଇଏ କରିଦେଲ। ମୁଁ ପଳେଇ ଆଇଲି ଏକର ପଟକୁ। ପୁରା ଦୌଡ଼ିକି ଆଇଛି ମୋ ଜୀବନ ବିକଳେ। ଦେଖନ୍ତୁ ଆମେ ଯୁଆଡେ ଯିବୁ କାଠ ଚୋର ତ ଆମ ଗାଁରେ ବହୁତ। ହେ ପଡିବାରେ ଯିବ କଣ ବୁଦାରେ ପଶିକି ଯିବୁ। ଆମେ ମଣିଷ ନା ଗାଈ? ମୁଁ ଯିବିନି ଆଉ। ଜୁହାର ହନୁ ଦେଖନ୍ତୁ ଆମେ ଏଠି ଦେଖୁଛୁ। ଟୁନିଆ କିଛି ଗୋଟେ କହ। ତୁ ମୁନା ଗୋଟେ କିଛି କହ। କଣ କହିବୁ? ଏଇ କରୁ କହ। ତୁ କଣ ଗୋଟେ କୂଅ ଅଛି। କୂଅରେ ଗୋଟେ ପାଣି ଅଛି ଟିକେ ଦେଖନ୍ତୁ। ଏ କୂଅରେ ପାଣି ଅଛି। ଏଠି ଗୋଟେ କୂଅଟିଏ ଅଛି। ସେ କୂଅଟାରେ ପଦ୍ମ ଫୁଲ ମାନେ ଫୁଟେ। ଦେଖ ପାଣି
କୋତରା ପାଣି ନା ଭଲ ପାଣି କୁତୁରା ପାଣି ଏ ପାଣି ଧୋଇଲେ କିଛି ନାହିଁ ମେଡି ପାଣିଟା ଟିକେ ଦେଖେଇ ଦଉନ ଦେଖ ପାଣି ଦେଖନ୍ତୁ ତାଙ୍କ ହାତ ପୁରେଇଛି ହାତ ପୁରେଇକି ଦେଖଉଛି ବାଲି ସିଏ ପୁରା ସିଏ କହୁଛି ମୁଁ ଦେଖନ୍ତୁ ଆପଣ ମାନଙ୍କୁ ମୁଁ କହୁଛି ଆମେ ଏପଟେ ଏ ଗୁମ୍ଫାକୁ ଜଗା ସେଇକରେ ଆମେ ଗୁମ୍ଫା ଯିବୁ ସେ ସବୁ ଯାଇସାରିଲେଣି ମୁଁ ସବୁବେଳେ ପଛୁଆ ମୁଁ ଆଗେଇବାକୁ ଚେଷ୍ଟା କରିବି ଜୟ ଜଗନ୍ନାଥ ଆମେ କୋଉ ବୁଦା ମୁଦାରେ ପଶିକି ଯାଉଛୁ ଆମ ଜୀବନକୁ ଭରସା ହଁ ଥାଉ କଣ ହେଲା ଯିବା କେମିତିଆ ବୁଦା ମୁଦାରେ ପଶି ପୁଷାଇ ଗଲେଣି ଏ ପ୍ରଭୁ ଜୟ ଜଗନ୍ନାଥ ରାଖିକି ଯାଉନା ବେ ଜୟ ଜଗନ୍ନାଥ ପଛୁକ ନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଦୁନିଆ କୁଆଡେ ପଳେଇଲା ଭାଇ ସେ ଆଗରେ ହେଲାଣି ସେ ଆଗେଇଛି ଆମର ଆଉ କଣ କେତେ ଟାଇମ ହେଲାଣି 1 ହେଲାଣି ଆଉ ଜାଗାରେ ପହଞ୍ଚି ଯାଇଛୁ ପୁରା ଗୁମ୍ଫା ଜାଗା ଦେଖନ୍ତୁ ଟୁନିଆ ଆମର ଚଢି ସାରିଲେଣି ଟୁନା ଦଳାଇ ଦେଖନ୍ତୁ ପୁରା ତଳ ଇଏ ପୁରା ତଳ ଏଠି ବାହାରିବ ତଳେ ମନ୍ଦିର ସେପଟେ ଚାଲ ଆମେ ତମକୁ ଗୁମ୍ଫା ଦେଖେଇ ଦଉଛୁ ଚାଲ ସେଇ ଆମେ ଓହ୍ଲେଇକି ଯିବୁ କୋଉ ପଟେ ଗଲେଣି ଏଇଟା କି ଗଛ ସେ ଦେଖଉଛି ଗୋଟେ ବଢିଆ ଅଛି ପ୍ରଭୁ ଜୟ ଜଗନ୍ନାଥ ଅଭଦ୍ର ଭଳିଆ ହଉଛ କଣ ପାଇଁ କିଏ କିରେ ଭେଟି ଗଲେ ଆମେ ଆଉ 2 ଟିମ୍ ଚାଲ ଲଢେଇ ଲାଗିବା ଚାଲ ସବୁ ଆସ ଆସ ଏଇ ମୁନାକୁ ଡାକିଲୁ ଚାଲ ସେଇ ଘରେ ପଳେଇବା ଘରକୁ ଚାଲ ଆମକୁ ମନା କରୁଛୁ ଆସୁର ତାଙ୍କର ମନ ନାହିଁ ଚାଲିଯିବା ସେଇ ଏତେ ବାଟ ଆସିଲେ ଆଉ ଏତିକି ବାଟ ଯିବାନି ଦେଖନ୍ତୁ ଗୁମ୍ଫାକୁ ଏଇଟା ବାଟ ଦେଖନ୍ତୁ ଆପଣ ମାନଙ୍କୁ ମୁଁ ଦେଖଉଛି ଦେଖନ୍ତୁ ଏଇପଟେ ଏବେ ଗୁମ୍ଫାକୁ ଯିବୁ ଆମେ ଏବେ ଯିବୁ ଏଇ ଗୁମ୍ଫା ଏଇପଟେ ବାଟ ଚାଲ ଜଲ୍ଦି 2ଟା ଭିତରେ ଯାଇକି ଘରେ ପହଞ୍ଚିବାର ଅଛି ମୋର ମୋର ପୁରା ପେଟ କଣ ହେଇଗଲାଣି ମୁଁ ଆଗେ ଯିମି ପାଣି ପିଇବି ମୁଁ ପାଣିହୀନ ମଣିଷ ଭାଇ କୋଉଟା ରାସ୍ତା ବେ ଯାହା ହଉ ଜାଗା ସଫା କରିଦେଇଛନ୍ତି ବାଟ ଚାଲ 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 ଇଏ କହୁଛି ମୁଁ ତା ବାପାକୁ ଆଣିକି ଆସିବ କାଠ ନେଇକି ଯିବ ମୋ ବାପାକୁ ଆଣିବି ଏଇଟା ହଉଛି ନନ୍ଦନକାନନ ଫାଇନାଲି ଆମେ ଗୁମ୍ଫାରେ ଆସିକି ପହଞ୍ଚି ଗଲୁ ଆମେ ଏବେ ଗୁମ୍ଫା ଠାକୁରଙ୍କୁ ଦେଖେଇବୁ ଏଇପଟେ ଚାଲ ଚାଲ ଆସ ପଡ଼ିବୁ ଏକରେ ଏଠି ବହୁତ ଗାଡ଼ ଅଛି ଆସ ମୁଁ ଠାକୁରଙ୍କ ପାଖକୁ ଯାଉଛି फाइनाली आम ठाकुर पाहाच एठी जाइए ये कर देखा केमती ठाकुर ये घर
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କମେଣ୍ଟ ସେୟାର କରିବେ। ବାଏ ବାଏ ରହୁଛୁ।